ଆଜି ଆମେ ଧାତୁର କ୍ଷାର ସହ ପ୍ରତିକ୍ରିୟା ଦେଖିବା। ଏଥିପାଇଁ ଆବଶ୍ୟକୀୟ ଉପକରଣ ହେଲା ତିନୋଟି ଶୁଷ୍କ test tube, test tube stand, test tube holder, spirit ବତୀ, ଦିଆସିଲି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ପ୍ଲାଷ୍ଟିକ୍ ଚାମଚ, ଦସ୍ତା, ଆଲୁମିନିୟମ ଏବଂ ଟିଣ। ପ୍ରଥମେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାର ଏବଂ ଦସ୍ତା ମଧ୍ୟରେ ପ୍ରତିକ୍ରିୟା ଦେଖିବା। ଏଥିପାଇଁ ଆମେ 5 ମିଲି ଜଳ ନେଇ ସେଥିରେ 3ରୁ 4ଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଖଣ୍ଡକୁ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇବା ଏବଂ ଭଲ ଭାବରେ ତାକୁ ଜଳରେ ଦ୍ରବୀଭୂତ କରିଦେବା। ଏହା ଦ୍ରବୀଭୂତ ହେଲା ପରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ପରିଣତ ହେଇଯିବ। ଏହାପରେ ଆମେ ଛୋଟ ଦସ୍ତା ଖଣ୍ଡଟି ଏଥିରେ ପକାଇବା ଏବଂ ଭଲ ଭାବରେ ମିଶାଇକି ଉତ୍ତପ୍ତ କରିବା। ଲକ୍ଷ୍ୟ କରିବା, ପରୀକ୍ଷା ନଳୀରେ ଥିବା ଦ୍ରବଣରେ କିଛି ଗ୍ୟାସ୍ ବାହାରୁଛି, ଯାହା ଫୋଟକା ଆକାରରେ ଉପରକୁ ଉଠୁଛି। ସେହି ପରୀକ୍ଷା ନଳୀର ଅଗ୍ରଭାଗରେ ଯଦି ଆମେ ଦିଆସିଲି କାଠିଟି, ଜ୍ୱଳନ୍ତା ଦିଆସିଲି କାଠିକୁ ଯଦି ଦେଖେଇବା, ତାହେଲେ ସେଇ ଗ୍ୟାସ୍ରେ ସିଏ ଜଳିବ ଏବଂ ପପ୍ ଶବ୍ଦ ସୃଷ୍ଟି ହେବ। ଏହାର ଅର୍ଥ ବାହାରୁଥିବା ଗ୍ୟାସ୍ଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, କାରଣ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିଲେ ପପ୍ ଶବ୍ଦ ସୃଷ୍ଟି ହୁଏ। ଏହି ଦ୍ରବଣରୁ ଗ୍ୟାସ୍ ନ ବାହାରିବା ପର୍ଯ୍ୟନ୍ତ ଆମେ ଗରମ କରୁଥିବା। ଏବେ ଦ୍ୱିତୀୟ ପରୀକ୍ଷାଟି କରିବା। ତାହା ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଆଲୁମିନିୟମ ଖଣ୍ଡ। ଆମେ ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ପ୍ରସ୍ତୁତ କରିବା, ଯେମିତି ପୂର୍ବରୁ ଆମେ କରିଥିଲେ। ତାପରେ ସେଇ ଦ୍ରବଣରେ ଆମେ ଆଲୁମିନିୟମର ଖଣ୍ଡଟି ପକାଇକି ଉତ୍ତପ୍ତ କରିବା। ଦେଖିବା, ପୂର୍ବ ଭଳି ସେଥିରେ ମଧ୍ୟ କିଛି ଗ୍ୟାସ୍ ଫୋଟକା ଆକାରରେ ଉପରକୁ ଉଠୁଛି। ସେହି ଗ୍ୟାସ୍କୁ ଆମେ ପରୀକ୍ଷା କରିବା ପାଇଁ ତା ଅଗ୍ରରେ ଜ୍ୱଳନ୍ତା ଦିଆସିଲି କାଠିକୁ ଦେଖେଇବା। ତାହା ମଧ୍ୟ ପପ୍ ଶବ୍ଦ ସୃଷ୍ଟି କରୁଛି, ଅର୍ଥାତ୍ ଏହା ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଅଟେ। ବର୍ତ୍ତମାନ ଆମେ ଟିଣ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ପ୍ରତିକ୍ରିୟା କରିବା। ପୂର୍ବ ପରି ଯେପରି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ପ୍ରସ୍ତୁତ କରିଥିଲେ, ଠିକ୍ ସେହିଭଳି ଏବେ ମଧ୍ୟ ଦ୍ରବଣ ପ୍ରସ୍ତୁତ କରିବା। ବର୍ତ୍ତମାନ ସେହି ଦ୍ରବଣରେ ଟିଣ ଖଣ୍ଡକୁ ପକାଇକି ଉତ୍ତପ୍ତ କରିବା। ଦେଖିବା, ପୂର୍ବ ଦୁଇଟି ପରୀକ୍ଷା ଭଳି ଏଥିରେ ମଧ୍ୟ କିଛି ଗ୍ୟାସ୍ ବାହାରୁଛି, ଫୋଟକା ଆକାରରେ ଗ୍ୟାସ୍ ବାହାରୁଛି। ଏହି ଗ୍ୟାସ୍କୁ ମଧ୍ୟ ଆମେ ଦିଆ ଜ୍ୱଳନ୍ତା ଦିଆସିଲି କାଠି ସାହାଯ୍ୟରେ ପରୀକ୍ଷା କରିବା ଏବଂ ପପ୍ ଶବ୍ଦ ସୃଷ୍ଟି ହେବ। ଏହା ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଅଟେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ଆକାରରେ ବଜାରରେ ମିଳିଥାଏ। ଏହି ବଟିକାକୁ ହାତରେ ଧରିଲେ ଚର୍ମ ଓ ମାଂସ କ୍ଷତ ହୋଇପାରେ, ତେଣୁ ପ୍ଲାଷ୍ଟିକ୍ ଚାମଚରେ ଏହାକୁ ବୋତଲରୁ ବାହାର କରିବା ଉଚିତ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ଏହା ବାୟୁର କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରିକି ସୋଡ଼ିୟମ୍ କାର୍ବୋନେଟ୍ ସୃଷ୍ଟି କରିବ ଏବଂ ଦ୍ୱିତୀୟରେ ଏହା ବାୟୁର ଜଳକଣାକୁ ଶୋଷିକି ପାଣିଆ ହୋଇଯାଏ। ଆଉ ଗୋଟେ ସାବଧାନ ହେଲା କି ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ଉତ୍ତପ୍ତ କଲାବେଳେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ଧରିବା, କେବେ ହେଲେ ହାତରେ ଧରିବା ନାହିଁ। ଏହି ପରୀକ୍ଷାରୁ ଆମେ ଉପନୀତ ହେଲୁ ଯେ ଧାତୁ ଗୁଡ଼ିକ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରରେ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି। ଉକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ପପ୍ ଶବ୍ଦ ବାହାରିଥାଏ। କିନ୍ତୁ ମନେ ରଖିବା, ଅଧାତୁ ସହିତ କ୍ଷାରର ପ୍ରତିକ୍ରିୟା ଅସମ୍ଭବ ଅଟେ। ବର୍ତ୍ତମାନ ଆମେ ଧାତୁ ଓ ଅଧାତୁର ଉପଯୋଗିତା ବିଷୟରେ ଜାଣିବା। ଜୀବଜଗତ ଓ ଜଡ଼ଜଗତ ଧାତୁ ଓ ଅଧାତୁରେ ଗଢ଼ା। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଇତ୍ୟାଦି ଆବଶ୍ୟକ। ଉଦାହରଣ ସ୍ୱରୂପ, ଅକ୍ସିଜେନ୍ ଶ୍ୱାସକ୍ରିୟା ପାଇଁ ଏବଂ ଦହନ ପାଇଁ ଆବଶ୍ୟକ। ଜଳ ବିନା ବଞ୍ଚି ହେବ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ଏହା ହେଉଛି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ଯୌଗିକରୁ ତିଆରି। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଲେଷଣ ପ୍ରକ୍ରିୟାରେ ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ଓ ଜଳ ଏସବୁ ଧାତୁ ଓ ଅଧାତୁରେ ତିଆରି ପଦାର୍ଥ। ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁରୁ ପ୍ରସ୍ତୁତ। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ସ ଆଦି ମଧ୍ୟ ଧାତୁ ଓ ଅଧାତୁରୁ ସୃଷ୍ଟ। କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି ଆଦି, ଅଟୋମୋବାଇଲ୍ସ, ଉଡ଼ାଜାହାଜ, ଟ୍ରେନ୍ସର, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ ତଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦିରେ ଧାତୁ ବ୍ୟବହାର ଅପରିହାର୍ଯ୍ୟ। ଆମେ ଧାତୁ ଓ ଅଧାତୁର ଉପଯୋଗିତା ଜାଣିସାରିଲା ପରେ କହିପାରିବା ଯେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ଅନେକ ଧାତୁ ଓ ଅଧାତୁର ଯୌଗିକରେ ଗଢ଼ା, ଯେମିତିକି ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ଼, ଆମର ଜଳଚର ଜୀବ, ଜଙ୍ଗଲ, ପ୍ରାଣୀ ସମସ୍ତ ଏଇ ଧାତୁ ଓ ଅଧାତୁର ଯୌଗିକରୁ ତିଆରି।